ଶୁଣିଲେ କାଳିଆ ମନ କଥା ବୁଝେ। ରୁଟି ସେକୁ ସେକୁ ଜଗନ୍ନାଥ ମହାପ୍ରଭୁ କଥାଟା ଜମା ବି ବିଶ୍ୱାସ କରି ହେଉନି ନା, କିନ୍ତୁ ଏହା ଏକଦମ ସତ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଧାମନଗର ବ୍ଲକ କଟସାହି ପଞ୍ଚାୟତ ଇଟାପାଳ ଗାଁରେ ଆନନ୍ଦ ଜେନାଙ୍କ ଘରେ। ତାଙ୍କ ବୋହୂ ଘରେ ରୁଟି ସେକୁଥିବା ବେଳେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତିଛବି ଦେଖିବାକୁ ମିଳିଥିଲା। ଏହାକୁ ଦେଖି ତାଙ୍କ ବୋହୂ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଏହାପରେ ପରିବାର ଲୋକଙ୍କୁ ପାଟି କରି ଡାକିଥିଲେ। ସମସ୍ତେ ଦେଖିଲା ପରେ ଭାବବିହୂଳ ହୋଇପଡ଼ିଥିଲେ ଏବଂ ପରେ ପୂଜାର୍ଚ୍ଚନା କରିଥିଲେ। ପାଞ୍ଚଟା ପରଟା କରିସାରିଛି, ଏଇଟା ପକେଇଲା ବେଳକୁ ଦେଖିଲା ଓଲଟେଇଲା ବେଳକୁ ଜଗନ୍ନାଥ ଠାକୁର। ମୁଁ ସେଇଠୁ ଆସି ଆମ ଘର ଲୋକଙ୍କୁ ଦେଖେଇଲି, ଦେଖେଇ ତାପରେ ଅନ୍ୟ ଲୋକ ବି ସବୁ ଆସିଲେ ଦର୍ଶନ କରି ଠାକୁରଙ୍କର ଯାଇଛନ୍ତି। ଠାକୁର ବି ଅଛନ୍ତି, ଯିଏ ବି ଆସିବେ ଠାକୁରଙ୍କୁ। ଏହାପରେ ରୁଟିଟିକୁ ଆଣି ଘର ସାହି ପଡ଼ିଶା ଲୋକଙ୍କୁ ଦେଖାଇବା ପରେ କଥାଟା ଚାରିଆଡ଼େ ଖେଳି ଯାଇଥିଲା। ରୁଟିରେ ଦୃଶ୍ୟମାନ ହେଉଥିବା ଏହି ପ୍ରତିକୃତିକୁ ଆନନ୍ଦଙ୍କ ପରିବାର ଲୋକେ ଶ୍ରଦ୍ଧା ଓ ଭକ୍ତିର ସହିତ ଏକ କଂସା ଥାଳିରେ ରଖି ଧୂପ ଦୀପ ନୈବେଦ୍ୟ ଅର୍ପଣ କରିବା ପରେ ଘର ସମ୍ମୁଖରେ ରଖିଦେଇଥିଲେ। ଆଖପାଖ ଅଞ୍ଚଳର ଶହ ଶହ ଲୋକ ଏହି ରୁଟିରେ ଥିବା ଜଗନ୍ନାଥଙ୍କୁ ଦେଖିବାକୁ ଧାଇଁ ଆସିଥିଲେ। ସବୁ କାଳିଆ ସାନ୍ତଙ୍କ ଲୀଳା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ସ୍ୱାସ୍ଥ୍ୟ ସବୁଠୁ ବଡ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30 କେବଳ ଅର୍ଗସ ନ୍ୟୁଜ। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର। ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ। ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ ଶ୍ରୀ ସାବତଙ୍କ ସହିତ। ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ।